ଗୋଟେ ଦିନ ଗୁରୁଦେବ ତାଙ୍କ ଶିଷ୍ୟକୁ କହିଲେ, ପୁତ୍ର, ଲୋକେ କହୁଛନ୍ତି ମଦ କୁଆଡ଼େ ଭାରି ସ୍ୱାଦିଷ୍ଟ ହୋଇଥାଏ। ମୋର ଇଚ୍ଛା ହେଉଛି ଟିକେ ଚାଖିବା ପାଇଁ। ଯାଅ, ନେଇ ଆସିବ। ଶିଷ୍ୟ ଦୌଡ଼ିକି ଗଲେ ଆଉ ବହୁତ ସମୟ ବିତିଗଲା, ଆସିଲେ ନାହିଁ। ଯେବେ ଶିଷ୍ୟ ଆସିଲେ, ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ଗୁରୁଜୀ ରାଗରେ କହିଲେ, ଆରେ, ଏତେ ସମୟ କ'ଣ ପାଇଁ ଲାଗିଲା? ଶିଷ୍ୟ କହିଲେ, ଗୁରୁଜୀ, ମୁଁ ଯେବେ ମଦ ପାଇଁ ଗଲି, ଭାବିଲି ତୁମେ ଯଦି ମଦ ପିଇବ ତ ଆମିଷ ଖାଇବା ପାଇଁ ଇଚ୍ଛା ହେବ। ସେଥିପାଇଁ ମୁଁ ଆମିଷ ଦୋକାନକୁ ଗଲି ଆଉ ଆମିଷ ଦୋକାନରେ ପହଞ୍ଚି ଭାବିଲି ତୁମେ ଯଦି ଆମିଷ ଖାଇବ ତ ନାରୀ ଦରକାର ପଡ଼ିବ। ଯେବେ ମୁଁ ନାରୀ ଖୋଜିବାକୁ ଗଲି, ସେତେବେଳେ ମୁଁ ଡରିଗଲି। ଭାବିଲି ତୁମେ ଯଦି ମଦ ପିଇବ, ଆମିଷ ଖାଇବ ଆଉ ନାରୀ ସଙ୍ଗତ କରିବ, ତେବେ ଏ ଗାଁ ଲୋକ ତୁମକୁ ମାରିଦେବେ। ସେଥିପାଇଁ ଗୁରୁଦେବ, ମୁଁ ସିଧା ମଶାଣିକୁ ଗଲି ଆଉ କାଠ ବି କିଣିଲି। ବାସ୍, ଏଥିପାଇଁ ଡେରି ହେଇଗଲା। ଏସବୁ କଥା ଯେତେବେଳେ ଗୁରୁଦେବ ଶୁଣିଲେ, ବଡ଼ ଚିନ୍ତାରେ ପଡ଼ିଗଲେ। ଏହା ହେଉଛି ଜୀବନର ସବୁଠୁ ବଡ଼ ସତ୍ୟ। ଗୋଟେ ଛୋଟ ଭୁଲ ପୁରା ଜୀବନ ଚିନ୍ତାରେ ପକାଇ ଦେଇଥାଏ। ମଦ, ଗଞ୍ଜେଇ ବା ଭୁଲ ସଙ୍ଗତ, ଇଏ ଆରମ୍ଭରୁ ମଜା ଲାଗିଥାଏ। ହେଲେ ଧୀରେ ଧୀରେ ମଣିଷର ଚରିତ୍ର ଆଉ ଇଜ୍ଜତ, ତା ପରିବାର, ଏସବୁକୁ ଖାଇଯାଇଥାଏ। ପିଲା ଆଉ ଯୁବପିଢ଼ି ସବୁଠୁ ବଡ଼ ସତ୍ୟ ସଙ୍ଗତ ଭଲ ହୋଇଥାଏ। ଯଦି ତୁମେ ସତ୍ସଙ୍ଗତ କରିବ ତ ଆଗକୁ ବଢ଼ିପାରିବ ଆଉ ଖରାପ ସଙ୍ଗତ କରିବ ତ ତୁମେ ରାସ୍ତାରୁ ହଟାଇ ବର୍ବାଦ ଆଡ଼କୁ ଟାଣି ନେବ। ସେଥିପାଇଁ ମଜାରେ ହେଉ ପଛେ କେବେ ଖରାପ ସଙ୍ଗତ ଚୟନ କରନ୍ତୁ ନାହିଁ, କାହିଁକି ନା ମଜା କିଛି କ୍ଷଣ ପାଇଁ ହୋଇଥାଏ ଆଉ ତାର ସଜା ପୁରା ଜୀବନ ଭୋଗିବାକୁ ପଡ଼ିଥାଏ।